ବାତ୍ୟା କୁ କୁହାଯାଏ ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ ଏଗୁରା କଣ ବାତ୍ୟା କହନ୍ତି ଆକୁ। ଆପଣ କେତେ ପବନ ଗୁଡି ଉଡାନ୍ତି ଯାଇକି? ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳ ବନ୍ଧକୁ। ଆପଣ ଆଡେ ଏମିତି ପବନ ହୁଏ ତାହେଲେ? ହଁ ଏଗୁରା ସବୁ ଫ୍ୟାନ ପବନ। ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାରେ ଏଗୁରା ପଡିନାହିଁ ତାହେଲେ? ଏ ବାତ୍ୟା 400-500 ପବନକୁ ଆମେ ଗାଣି ତଳେ ଗଳେଇ ଦେଉଛି ଇଏ କି ପବନ। ଏସବୁ ଘଟଣା ଆପଣ ଆଡେ ଘଟେ ନା। ତାହେଲେ ଆପଣ ଆଡେ କେତେ ଜୋରେ ପବନ ହୁଏ? 1000 ଆପଣ କେବେ ଦେଖିଛନ୍ତି କେମିତି ହୁଏ ପବନ ଟା? ଏଗୁରା ଆମର ତ ହେଇନାହିଁ ଆଉ ହବ ଦେଖିବୁ କେମିତି। ଆପଣ ଚାହୁଁଛନ୍ତି 1000 ବର୍ଷ ହଉ ବୋଲି? 1000 ବର୍ଷ ହେଲେ ଗୋଟେ ଛାତ ଉଡିବ ଯେମିତି ଛାତ ଉଡିବ ଆମେ ଜାଣିବୁ ତାକୁ କୁହାଯାଏ ବାତ୍ୟା। ଏଗୁରା ଚାଳ ଉଡିବ ଏରା ତ ମାଙ୍କଡ ଡେଇଁଲେ ଚାଳ ଭାଙ୍ଗି ଯାଉଛି। ଅନେଶତ ବାତ୍ୟାରେ ତ ଆପଣଙ୍କର ସବୁ ଭାଙ୍ଗି ଯାଇଥିଲା। ଏରା କିଛି ହେଇନଥିଲା ଆମର ଖାଲି ଅମୃତନାଥ ଭାଙ୍ଗିଥିଲା। ଆଉ ଆପଣ ଖାଲି ଅମୃତଭଣ୍ଡା 350-400 ହେଇଥିଲା 19ରେ। କାଲି ଯୋଉ ପବନ କେତେ ଥିଲା? ଏଗୁରା କି ପବନ ଏଗୁରା 5ରେ